ନମସ୍କାର, ସମସ୍ତଙ୍କୁ ସାରା ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ଓଡ଼ିଶା ଉପରେ ବା ଖାସ କରି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଜି ଜାଣିବା। ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ନୂଆ ନୂଆ ସରକାର ଗଢ଼ା ହେଇଛି। ତ କେଉଁ ମନ୍ତ୍ରୀ ବା କିଏ କେଉଁ ବିଭାଗରେ ଅଛନ୍ତି, କ'ଣ ଦାୟିତ୍ୱ ସବୁ ନେଇଛନ୍ତି, ସେ ଉପରେ ଆଜି ଜାଣିବା। ତ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଜାଣନ୍ତୁ ମଧ୍ୟ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। 1 ନମ୍ବରରେ କ'ଣ ଅଛି ନା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଆପଣମାନେ ସମସ୍ତେ ଜାଣିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଆମର କିଏ। ଉତ୍ତର ଶ୍ରୀ ମୋହନ ଚରଣ ମାଝୀ। 2 ନମ୍ବରରେ ଅଛି, ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ? ଏହାର ସଠିକ୍ ଉତ୍ତର 15ତମ ମୁଖ୍ୟମନ୍ତ୍ରୀ। 3 ନମ୍ବରରେ କ'ଣ କହୁଛି ନା, ଶ୍ରୀ ମୋହନ ଚରଣ ମାଝୀ କେବେ ଶପଥ ପାଠ ଗ୍ରହଣ କଲେ? ଏହିସବୁ ଜାଣିବା ନିହାତି ଦରକାର। ଏବେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କୁ ଆଗକୁ ଆସିବାକୁ ଯାଉଛି ବା ହେବ, ସେସବୁ ମାନଙ୍କରେ ପଚାରିପାରେ। ଉତ୍ତର ହେବ 12 ଜୁନରେ ସେ କ'ଣ ନା ଶପଥ ପାଠ ଗ୍ରହଣ କଲେ। 4 ନମ୍ବର, ବର୍ତ୍ତମାନ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବା କିଏ ଉପମୁଖ୍ୟମନ୍ତ୍ରୀ? ଆପଣମାନେ ଜାଣିଛନ୍ତି, 2 ଜଣଙ୍କୁ ବଛାଯାଇଛି ଉପମୁଖ୍ୟମନ୍ତ୍ରୀ। ତ ଏହାର ସଠିକ୍ ଉତ୍ତର କ'ଣ ନା କନକ ବର୍ଦ୍ଧନ ସିଂଦେଓ। ହେଲା, ତାପରେ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ କହୁଛି ନା, ଶ୍ରୀ କନକ ବର୍ଦ୍ଧନ ସିଂଦେଓ କେଉଁ ବିଭାଗର ମୁଖ୍ୟ ଅଛନ୍ତି ବା ସେ କେଉଁ ଦାୟିତ୍ୱକୁ ନେଇଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା କୃଷି ଓ କୃଷକ, ତାପରେ କ'ଣ ନା ସଶକ୍ତିକରଣ ବିଭାଗରେ ସେ ଅଛନ୍ତି। 6 ନମ୍ବରରେ ଜଣେ ତ ହେଲେ କ'ଣ ନା ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ସେ ଜଣେ ଉପମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ ନା, ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ଆମର କିଏ? ଶ୍ରୀମତୀ ପ୍ରତିଭା ପରିଡ଼ା। 7 ନମ୍ବରକୁ ଯିବା। ଶ୍ରୀମତୀ ପ୍ରତିଭା ପରିଡ଼ା କେଉଁ ବିଭାଗରେ ମୁଖ୍ୟ ଅଛନ୍ତି ବା କେଉଁ ବିଭାଗର ସେ ମୁଖ୍ୟ ଅଛନ୍ତି ବା ସେ କେଉଁ ଦାୟିତ୍ୱକୁ ନେଇଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ ବିଭାଗରେ ସେ ଅଛନ୍ତି ବା ସେ ଦାୟିତ୍ୱ ନେଇଛନ୍ତି। 8 ନମ୍ବରକୁ ଯିବା। ଏବେ କ୍ୟାବିନେଟ୍ ମିନିଷ୍ଟର ହେଲା, କ୍ୟାବିନେଟ୍ ମିନିଷ୍ଟର ତ କିଏ ଅଛନ୍ତି ଦେଖନ୍ତୁ। ପ୍ରଥମରେ 8 ନମ୍ବର, ଶ୍ରୀ ସୁରେଶ ପୂଜାରୀ କେଉଁ ବିଭାଗର ମୁଖ୍ୟ ଅଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗରେ ସେ ଅଛନ୍ତି। ଏଠି ଗୋଟିଏ ପୂର୍ଣ୍ଣଚ୍ଛେଦ ଏକ୍ସଟ୍ରା, ମାନେ ଟାଇପିଂ ଟିକେ ମିଷ୍ଟେକ୍, ତା ପାଇଁ ମୁଁ କ୍ଷମା ମାଗୁଛି। ହେଲା, 9 ନମ୍ବର ଅଛି କ'ଣ ନା ଶ୍ରୀ ରବି ନାରାୟଣ ନାୟକ କେଉଁ ବିଭାଗର ମୁଖ୍ୟ ଅଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା ଗ୍ରାମ୍ୟ ବିକାଶ ବିଭାଗ ଓ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ସେ ଦାୟିତ୍ୱ ନେଇଛନ୍ତି। 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ କହୁଛି ନା, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କେଉଁ ବିଭାଗର ମୁଖ୍ୟ ଅଛନ୍ତି ବା ସେ କେଉଁ ଦାୟିତ୍ୱଟିକୁ ନେଇଛନ୍ତି ନା, ଦେଖନ୍ତୁ, ବହୁତ ଗୁଡ଼ାଏ ସେ ଦାୟିତ୍ୱ ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ ଯେଉଁମାନଙ୍କୁ ଆମେ କହୁଛୁ, ହେଲା, ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗରେ ସେ ଅଛନ୍ତି ବା ସେଇ ଜିନିଷ, ମାନେ ସେଇ ଏସବୁ ଦାୟିତ୍ୱ ସେ ନେଇଛନ୍ତି। ହେଲା, ତ 11 ନମ୍ବରକୁ ଯିବା। 11 ନମ୍ବରରେ କ'ଣ କହୁଛି ନା, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେଉଁ ବିଭାଗରେ ବା କେଉଁ ବିଭାଗର ସେ ମୁଖ୍ୟ ଅଛନ୍ତି? କେଉଁ ବିଭାଗର ସେ ମୁଖ୍ୟ ଅଛନ୍ତି ବୋଲି ପଚାରୁଛି। ଉତ୍ତର କ'ଣ ହେବ ନା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗରେ ସେ ଅଛନ୍ତି ବା ଏସବୁର ସେ ଦାୟିତ୍ୱ ନେଇଛନ୍ତି। 12 ନମ୍ବରକୁ ଯିବା। ଶ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର, ସରି, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ହେଲା, କେଉଁ ବିଭାଗରେ ସେ ମୁଖ୍ୟ ଅଛନ୍ତି ବା ଦାୟିତ୍ୱ ନେଇଛନ୍ତି ସେ? ଏହାର ସଠିକ୍ ଉତ୍ତର କ'ଣ ନା ଆଇନ ବିଭାଗ, ପୂର୍ତ୍ତ ବିଭାଗ ଓ ଅବକାରୀ ବିଭାଗ। ହେଲା, 13 ନମ୍ବରକୁ ଯିବା। ଡକ୍ଟର ମୁକେଶ ମହାଲିଙ୍ଗ କେଉଁ ବିଭାଗର ବା କେଉଁ ବିଭାଗରେ ସେ ମୁଖ୍ୟ ଅଛନ୍ତି ବା ଦାୟିତ୍ୱ ନେଇଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର ବିଭାଗ, ବୈଦ୍ୟୁତିକ ଅଣୁବିଜ୍ଞାନ ତଥା ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ, ଏହିସବୁ ସେ ଦାୟିତ୍ୱ ନେଇଛନ୍ତି। ତାପରେ 14 ନମ୍ବରକୁ ଯିବା। 14 ନମ୍ବର କ'ଣ କହୁଛି ନା, ଶ୍ରୀ ବିଭୂତି ଭୂଷଣ ଜେନା କେଉଁ ବିଭାଗର ମୁଖ୍ୟ ବା ସେ କେଉଁ ବିଭାଗରେ ଅଛନ୍ତି ମୁଖ୍ୟ ବୋଲି ପଚାରୁଛି। ଏହାର ସଠିକ୍ ଉତ୍ତର କ'ଣ ନା ବାଣିଜ୍ୟ ଏବଂ ପରିବହନ ବିଭାଗ, ଇସ୍ପାତ ଏବଂ ଖଣି ବିଭାଗ, ସେ ଏସବୁର ଦାୟିତ୍ୱ ନେଇଛନ୍ତି। 15 ନମ୍ବରରେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କେଉଁ ବିଭାଗର ମୁଖ୍ୟ ଅଛନ୍ତି? ଏହାର ସଠିକ୍ ଉତ୍ତର ଗୃହ ଓ ନଗର ଉନ୍ନୟନ ବିଭାଗ, ସାର୍ବଜନୀନ ଉଦ୍ୟୋଗୀ ବିଭାଗ, ସେ ଏସବୁରେ ଦାୟିତ୍ୱ ନେଇଛନ୍ତି। ହେଲା, ତାପରେ ଯିବା 16 ନମ୍ବରକୁ। ଏବେ ଜାଣିବା 16 ନମ୍ବରରୁ କ'ଣ ନା ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ କେଉଁ କେଉଁମାନେ ଅଛନ୍ତି, ସେସବୁ ଉପରେ ଜାଣିବା। ହେଲା, ତ କିଏ ଅଛନ୍ତି ନା 16 ନମ୍ବରରେ ଦେଖନ୍ତୁ, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି ବା କେଉଁ କେଉଁ ବିଭାଗର ସେ ଦାୟିତ୍ୱ ନେଇଛନ୍ତି? ତ ସଠିକ୍ ଉତ୍ତର କ'ଣ ନା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ହେଲା, ସେ ଏହାର ସେ ଦାୟିତ୍ୱ ନେଇଛନ୍ତି। କିଏ ନା ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 17 ନମ୍ବରକୁ ଯିବା। ଶ୍ରୀ ସୂର୍ଯ୍ୟବଂଶୀ ସୁରଜ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି ବା ସେ କେଉଁଟିର ଦାୟିତ୍ୱ ନେଇଛନ୍ତି? ଏହାର ସଠିକ୍ ଉତ୍ତର ଉଚ୍ଚଶିକ୍ଷା ବିଭାଗ, କ୍ରୀଡ଼ା ଏବଂ ଯୁବସେନା ବିଭାଗ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ। ହେଲା, ଏହିସବୁରେ ସେ କ'ଣ ନା ମୁଖ୍ୟ ଅଛନ୍ତି। 18 ନମ୍ବରକୁ ଯିବା। 18 ନମ୍ବରରେ କ'ଣ କହୁଛି ନା ଶ୍ରୀ ପ୍ରଦୀପ ବାଲ ସାମନ୍ତ କେଉଁ ବିଭାଗର ମୁଖ୍ୟ ଅଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା ସମବାୟ ବିଭାଗ, ହସ୍ତତନ୍ତ, ତାପରେ ବୟନଶିଳ୍ପୀ ବିଭାଗରେ ସେ କ'ଣ ନା ଦାୟିତ୍ୱ ନେଇଛନ୍ତି ସେ। 19 ନମ୍ବରରେ ଶ୍ରୀ ଗୋକୁଳନନ୍ଦ ମଲ୍ଲିକ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି ବା କେଉଁ ବିଭାଗର ସେ ମୁଖ୍ୟ ଅଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ସେ ଏଇସବୁର ଦାୟିତ୍ୱ ନେଇଛନ୍ତି ବା ମୁଖ୍ୟ ଅଛନ୍ତି ସେ। ତାପରେ 20 ନମ୍ବର ବା ଆଜିର ଶେଷ ପ୍ରଶ୍ନ କ'ଣ କହୁଛି ନା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ, ସେ ଏଇଥିରେ କ'ଣ ନା ମୁଖ୍ୟ ଅଛନ୍ତି ବା ଦାୟିତ୍ୱ ନେଇଛନ୍ତି। ହେଲା, ତ ଆଜିର ଭିଡ଼ିଓଟି ଏତିକି ଥିଲା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଭୁଲଟିକୁ ସୁଧାରିବା ପାଇଁ ନିହାତି ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।